ଜୟ ଜଗନ୍ନାଥ। ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ହେଉଛି 4 ଜାନୁଆରୀ, ଶନିବାର। ଆଜି ଦିନଭରି ଅନେକ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ରାସନ କାର୍ଡ଼କୁ ନେଇ ଆସିଛି ବଡ଼ ଖବର ଓ ଭତ୍ତା ରାଶିରେ ହେଲା ବଡ଼ ପରିବର୍ତ୍ତନ ଏବଂ ଏହା ସହିତ କିଛି ନୂଆ ଯୋଜନା ଦେଶ ଓ ରାଜ୍ୟରେ ଲାଗୁ ହେବାକୁ ଯାଉଛି। ତେବେ ଆସନ୍ତୁ ଆଜି ଦିନର 10ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିନେବେ ଏବଂ ଆପଣ ଏହି ଭିଡ଼ିଓଟିକୁ ଓଡ଼ିଶାର କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିହାତି ଭାବେ କମେଣ୍ଟ କରିନେବେ। ଆଜିର ପ୍ରଥମ ଖବର, ଜାନୁଆରୀରେ ପଶ୍ଚିମା ଝଡ଼, ବର୍ଷା ପରିମାଣ ବଢ଼ିବ। ଜାନୁଆରୀ ମାସରେ ପଶ୍ଚିମା ଝଡ଼ର ପ୍ରଭାବ ଅଧିକ ରହିବ। ଏହା ଯୋଗୁଁ ଶୀତ କମିବା ସହିତ ବର୍ଷାର ପରିମାଣ ଅଧିକ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଜାନୁଆରୀ ମାସରେ ସ୍ୱାଭାବିକ ଶୀତ ଅପେକ୍ଷା ପଶ୍ଚିମା ଝଡ଼ର ପ୍ରଭାବ ଅଧିକା ରହିବ। କୋହଲା ପାଗ ସହ ବର୍ଷା ହେବ ଏବଂ ଶୀତ କମିଯିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ବଢ଼ିଲା ଭତ୍ତା ରାଶି। ସ୍ୱାଧୀନତା ସଂଗ୍ରାମୀ ଦିବସ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ଘୋଷଣା କରିଛନ୍ତି। ଗୁରୁବାର ରାଜ୍ୟ ସରକାର ସ୍ୱାଧୀନତା ସଂଗ୍ରାମୀଙ୍କ ଭତ୍ତା ବୃଦ୍ଧି କରିଛନ୍ତି। କାରାବରଣ କରିଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ପେନ୍ସନ୍ ଦୁଇଗୁଣା ହୋଇଛି। କାରାବରଣ କରିଥିଲେ 10,000 ବଦଳରେ 20,000 ପାଇବେ। କାରାବରଣ ନ କରିଥିଲେ 9,000 ପରିବର୍ତ୍ତେ 15,000 ପାଇବେ। ସେହିପରି ଜାତୀୟ ପେନ୍ସନ୍ ପାଉଥିବା ସଂଗ୍ରାମୀ 8,000 ଟଙ୍କା ପାଇବେ। ଜାତୀୟ ପେନ୍ସନ୍ ଗ୍ରହଣ କରିଥିବା ବ୍ୟକ୍ତିବିଶେଷଙ୍କ ପାଇଁ 8,000ରୁ 10,000 ଟଙ୍କା ବୃଦ୍ଧି ହେବ। ଏଥିସହ ଯେଉଁମାନେ ଜରୁରୀକାଳୀନ ସମୟରେ ମେଣ୍ଟେନାନ୍ସ ଅଫ୍ ଆଭ୍ୟନ୍ତରୀଣ ସୁରକ୍ଷା ଆଇନ ବା ଏମ୍ଆଇଏସ୍ ଅଧୀନରେ ଅଟକ ରହିଥିଲେ, ସେମାନେ ବର୍ତ୍ତମାନ 20,000 ଟଙ୍କା ପାଇବାକୁ ଯୋଗ୍ୟ ଅଟନ୍ତି। ପରବର୍ତ୍ତୀ ଖବର, ଫେବୃଆରୀ ପୂର୍ବରୁ ରାଜ୍ୟରେ ଲାଗୁ ହେବ ଆଭା କାର୍ଡ। ଏଣିକି ଗୋଟିଏ ଆକାଉଣ୍ଟରେ ରହିବ ରୋଗୀଙ୍କ ସମସ୍ତ ଡାଟା। ଖୁବ୍ ଶୀଘ୍ର ଲାଗୁ କରାଯିବ national digital health mission card. ଏହି କାର୍ଡର ନାଁ ରହିବ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ବା ଆଭା କାର୍ଡ। ଏହି କାର୍ଡ ଆସିବା ପରେ ରୋଗୀଙ୍କୁ ଆଉ ପ୍ରେସ୍କ୍ରିପ୍ସନ ଧରି ବୁଲିବା ପାଇଁ ପଡ଼ିବ ନାହିଁ। ଲୋକ ସଂଖ୍ୟା ଅନୁସାରେ ଆଭା ଆକାଉଣ୍ଟ ରେଜିଷ୍ଟ୍ରେସନ କରାଯିବ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପରବର୍ତ୍ତୀ ଖବର, ମୋହନଙ୍କୁ ଚିଠି ଲେଖିଲେ ନବୀନ, ଏଥିରେ ଲେଖା ଅଛି କ'ଣ ଜାଣନ୍ତୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମ ନବୀନ ପଟ୍ଟନାୟକଙ୍କ ଚିଠି ଲେଖିଛନ୍ତି। ଅଦିନିଆ ବର୍ଷାରେ ଚାଷ କ୍ଷତି ଭରଣା ପାଇଁ ଏହି ଚିଠି ଜରିଆରେ ଦାବି ଜଣାଇଛନ୍ତି ନବୀନ ପଟ୍ଟନାୟକ। ନବୀନ ଲେଖିଛନ୍ତି, ନିର୍ଦ୍ଧାରିତ ସମୟ ମଧ୍ୟରେ ସରକାର କ୍ଷତିପୂରଣ ଦିଅନ୍ତୁ। ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମଧ୍ୟ ଦାବି କରିଛନ୍ତି ନବୀନ। ଅନ୍ୟପକ୍ଷରେ ମୋହନ ମଧ୍ୟ ଆଜି ନବୀନଙ୍କ ନାଁ ନେଇ କଡ଼ା ଟାର୍ଗେଟ୍ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ସରକାର କିଛି ଲୋକଙ୍କୁ ବାଧ୍ୟ କରିଦେଲା ଯେ ସେମାନେ ନିଜ ବିଳାସପୂର୍ଣ୍ଣ ଟାୱାରରୁ ବାହାରି ବିଲ ମୁଣ୍ଡକୁ ଯାଇଛନ୍ତି। ପରବର୍ତ୍ତୀ ଖବର, 15 ସୁଦ୍ଧା ସରିବ ରାସନ କାର୍ଡ ଇ କେୱାଇସି। ଚଳିତ ମାସ 15 ତାରିଖ ସୁଦ୍ଧା ରାସନ କାର୍ଡରେ ଆଧାର ଭିତ୍ତିକ ଇ କେୱାଇସି ଯାଞ୍ଚ ପ୍ରକ୍ରିୟା ଶେଷ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ରାଜ୍ୟ ଭିତରେ ରାସନ କାର୍ଡ ହିତାଧିକାରୀ ଥିବା ବୃଦ୍ଧ, ବୃଦ୍ଧା ଓ ଅସୁସ୍ଥ ଲୋକଙ୍କୁ ଭେଟି କେୱାଇସି ଯାଞ୍ଚ କରିବା ନିମନ୍ତେ ସରକାର କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ବାହାରେ ଥିବା ଶ୍ରମିକମାନେ ଯୋଗାଯୋଗ କଲେ ସେଠାକୁ ମଧ୍ୟ ସରକାରୀ କର୍ମଚାରୀଙ୍କୁ ପଠାଯିବ ବୋଲି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, 24 ଘଣ୍ଟାରେ ଓଡ଼ିଶା ଭ୍ରମଣ, ନିର୍ମାଣ ହେବ 2600 କିଲୋମିଟର ଲମ୍ବା ଗ୍ରାଣ୍ଡ ରିଙ୍ଗ ରୋଡ୍। 24 ଘଣ୍ଟାରେ ଓଡ଼ିଶା ଭ୍ରମଣ, ଓଡ଼ିଶାରେ ନିର୍ମାଣ ହେବ ଗ୍ରାଣ୍ଡ ରିଙ୍ଗ ରୋଡ୍। 2600 କିଲୋମିଟର ଲମ୍ବ ରାସ୍ତା ନିର୍ମାଣ ପାଇଁ ଯୋଜନା ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର। 1 ଲକ୍ଷ କୋଟି ଟଙ୍କାର ବଜେଟ୍ ପାଇଁ ପ୍ରସ୍ତୁତି। ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ଏନେଇ ଏକ ପୂର୍ଣ୍ଣାଙ୍ଗ ରିପୋର୍ଟ ରାଜ୍ୟ ସରକାରଙ୍କ ନିକଟରେ ଦାଖଲ କରାଯିବ। ଯୋଗାଯୋଗ, ଗମନାଗମନ, ପରିବହନ କ୍ଷେତ୍ରରେ ଏହା ଆଣିବ ଏକ ବଡ଼ ପରିବର୍ତ୍ତନ। ବିଭିନ୍ନ ବନ୍ଦର, ଶିଳ୍ପାଞ୍ଚଳ, ସହର ଭିତରେ ଯୋଗାଯୋଗକୁ ସୁଗମ କରିବ ଏହି ଯୋଜନା। ଏନେଇ ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ପହଞ୍ଚିଲା ପ୍ରଥମ double decker bus. Double decker electric bus ମହାରାଷ୍ଟ୍ରରୁ ଆସି ଗୁରୁବାର ବ୍ରହ୍ମପୁରରେ ପହଞ୍ଚିଛି। ଏହି ଡବଲ ଡେକରର ଡିଜାଇନରେ ଓଡ଼ିଶାର କଳା ଏବଂ ସଂସ୍କୃତି ରହିଛି। ଏହାଦ୍ୱାରା ଟ୍ୱିନ୍ ସିଟି ଏବଂ ପୁରୀର ଅଧିକ ଆରାମଦାୟକ ଯାତ୍ରା କରିବାକୁ ସକ୍ଷମ ହେବେ, କାରଣ ଡବଲ ଡେକର ଇଲେକ୍ଟ୍ରିକ୍ ଏହି ବସ୍ ଯାତ୍ରୀମାନଙ୍କୁ ନିଜ ଗନ୍ତବ୍ୟ ସ୍ଥାନକୁ ନେଇଯିବ। ପ୍ରଥମ ପର୍ଯ୍ୟାୟରେ ମହାରାଷ୍ଟ୍ରରୁ 2ଟି ବସ୍ ଆସିଛି। ପର୍ଯ୍ୟାୟକ୍ରମେ ବାକି 3ଟି ବସ୍ ଆସିବ। ଏହି ବସ୍ ସର୍ବଭାରତରେ ପ୍ରଥମ ବୋଲି ଜଣାଯାଇଛି। ଥରେ ବିଦ୍ୟୁତ ସଂଯୋଗ କଲେ ଏହା ପ୍ରାୟ 250ରୁ 300 କିମି ପର୍ଯ୍ୟନ୍ତ ଯାଇପାରିବ। ବସ୍ଟି 55 ସିଟ୍ ବିଶିଷ୍ଟ ହୋଇଥିବା ବେଳେ ଏହାର ବେଗ 45 କିମି ରହିଛି। ପରବର୍ତ୍ତୀ ଖବର, ଖୋର୍ଦ୍ଧାରେ ହେବ କାଚ କାରଖାନା, ସୃଷ୍ଟି ହେବ 14,000 ନିଯୁକ୍ତି ସୁଯୋଗ। ଖୋର୍ଦ୍ଧା ଜିଲ୍ଲାରେ ସ୍ଥାପନ ହେବ କାଚ କାରଖାନା। ଶାଲିମାର ଗ୍ଲାସ୍ ୱାର୍କସ୍ ପକ୍ଷରୁ 5,398 କୋଟି ଟଙ୍କା ବିନିଯୋଗରେ ଏହି କାରଖାନା ନିର୍ମାଣ କରାଯିବ। ଶାଲିମାର ଗ୍ଲାସ୍ ୱାର୍କସ୍ ପକ୍ଷରୁ 530.98 କୋଟି ଟଙ୍କା ବିନିଯୋଗରେ ଏହି କାରଖାନା ନିର୍ମାଣ କରାଯିବ। ନୂଆବର୍ଷରେ ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସିଙ୍ଗିଲ୍ ୱାର୍କ କର୍ତ୍ତୃପକ୍ଷ ବୈଠକରେ ଏହି ପ୍ରକଳ୍ପ ସମେତ 4222.24 କୋଟି ଟଙ୍କାର 25ଟି ପ୍ରକଳ୍ପକୁ ଅନୁମୋଦନ ପ୍ରଦାନ କରାଯାଇଛି। ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକ୍ଷମ ହେଲେ ରାଜ୍ୟରେ 14,497 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମଞ୍ଜୁର ହୋଇଥିବା ପ୍ରକଳ୍ପଗୁଡ଼ିକ ଅନୁଗୁଳ, ଗଞ୍ଜାମ, ଖୋର୍ଦ୍ଧା, ନବରଙ୍ଗପୁର, କଟକ, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ପୁରୀ ଓ କନ୍ଧମାଳରେ ସ୍ଥାପନ କରାଯିବ। ବୈଠକରେ ଏହି ଅବସରରେ ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମା ଓ ଅନ୍ୟମାନେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଚୀନରେ ଆତଙ୍କ ଖେଳାଇଲା ନୂଆ ଭୂତାଣୁ, 170 ଜଣଙ୍କ ମୃତ୍ୟୁ, ଜରୁରୀକାଳୀନ ପରିସ୍ଥିତି ଜାରି। ବଢ଼ୁଛି ସଂକ୍ରମଣ। ଚୀନରେ ଏବେ ହ୍ୟୁମାନ୍ ମେଟାପ୍ୟୁମୋ ଭାଇରସ ସଂକ୍ରମଣ ବଢ଼ିବାରେ ଲାଗିଛି, ଯାହା ସ୍ୱାସ୍ଥ୍ୟ ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ବୈଜ୍ଞାନିକ ସଂଗଠନ ଅନୁଯାୟୀ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଚୀନର ନୂତନ କରୋନା ମହାମାରୀକୁ ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ଭାବରେ ବିବେଚନା କରିଛି। WHO ମହାନିର୍ଦ୍ଦେଶକ ଟ୍ରେଡୋସ୍ ଆଧାନସ୍ଥ ଗ୍ରେବେ ୟୁସୁସ୍ ଜେନେଭାରେ କହିଛନ୍ତି ଯେ ପ୍ରଥମେ 2019 ଡିସେମ୍ବର 31ରେ ଚୀନରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଥିଲା। ବର୍ତ୍ତମାନ ଏହି ନୂତନ ଭୂତାଣୁ 18ଟି ଭିନ୍ନ ଭିନ୍ନ ଦେଶରେ 7834 ଜଣଙ୍କୁ ସଂକ୍ରମିତ କରିଛି, ଯେଉଁଥିରେ 170 ଜଣଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁବରଣ କରିଥିବା 170 ଜଣ କେବଳ ଚୀନର ଅଟନ୍ତି। ଆଜିର ଶେଷ ଖବର, ଭୁବନେଶ୍ୱରରେ ଜବତ ହେଲା ନକଲି ସିମେଣ୍ଟ, ନାମୀ ଦାମୀ ଲୋଗରେ ଚାଲିଥିଲା ଠକେଇ। ଆଜିକାଲି ନକଲି ଜିନିଷର ବିକ୍ରୟ ବୃଦ୍ଧି ପାଇବାରେ ଲାଗିଛି। ଏହାରି ମଧ୍ୟରେ ବର୍ତ୍ତମାନ ଭୁବନେଶ୍ୱରରେ ଏଭଳି ଏକ ଠକେଇ ମାମଲା ସାମ୍ନାକୁ ଆସିଛି। ସୂଚନା ମୁତାବକ ବରଗଡ଼ ଥାନା ଟଙ୍କପାଣି ରୋଡରେ ଥିବା ଏହି ନକଲି ସିମେଣ୍ଟ କାରଖାନାକୁ ପୋଲିସ ଠାବ କରିଛି। ଏହି କାରଖାନାରେ ପୋଲିସ ରେଡ୍ ବେଳେ ବିପୁଳ ନକଲି ସିମେଣ୍ଟ ଜବତ କରିଛି। ଏଠାରେ ନାମୀ ଦାମୀ ବ୍ରାଣ୍ଡର ଲୋଗୋ ଲଗାଇ ଲୋକଙ୍କୁ ଠକୁଥିଲେ ଏହି ସିମେଣ୍ଟ କଳକାରଖାନାର ମାଲିକ। ତେବେ ଏହି ନକଲି ସିମେଣ୍ଟ ବିଷୟରେ ପୋଲିସ ଖବର ପାଇ ତଦନ୍ତ ଆରମ୍ଭ କରିଥିଲା। ପୋଲିସର ତଦନ୍ତ ପରେ ଏହି ଦୁର୍ନୀତିର ଖୁଲାସା ହୋଇଛି।